ଲଜ୍ଜା। ବିଦ୍ୟାଳୟରେ ଛୁଆ ଜନ୍ମ କଲେ ଛାତ୍ରୀ। ଏଭଳି କିଛି ଅଭିଯୋଗ ଆସିଛି ଚିତ୍ରକୋଣ୍ଡା ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟରୁ। ଆଜି ସ୍କୁଲରେ ଅସୁବିଧା ତ ଆମେ କିଛି ଜାଣିନୁ, ଖାଲି ଫୋନ୍ କଲ୍ ଗୋଟେ ଆସିଥିଲା। ମୁଁ ଗାଉସାଲି ସ୍କୁଲର ମ୍ୟାଡ଼ାମ୍ କହୁଥିଲି। ତମେ ଦେବୀ ବାଙ୍କିଆର ବାପା କି, ରାମଚନ୍ଦ୍ର ବାଙ୍କିଆ କି? ବୋଲା ହଁ ମ୍ୟାଡ଼ାମ୍, ମୁଁ ଦେବୀ ବାଙ୍କିଆର ବାପା ବୋଲି କହିବାରୁ ସେ କହିଲା ମୋତେ, ନାଇଁ ତମର ଝିଅ ଦୁଶୁ ନାହିଁ। କେତେବେଳଠୁ ଦୁଶୁ ନାହିଁ? ନାଇଁ ସନ୍ଧ୍ୟା 7ଟା 8ଟାରୁ ଦୁଶୁ ନାହିଁ। କ'ଣ ତମର ଘରେ ଯାଇଛି କି ବୋଲିକିରି କହିଲା। ନାଇଁ ମ୍ୟାଡ଼ାମ୍ ଆସିନାହିଁ। ନାଇଁ ଆମେ ଖୋଜୁଛୁ ପାଇନୁ ବୋଲାରୁ ସେମାନେ କହିଲେ ନାଇଁ ତମେ ଆସ, ତମେ ଯେମିତି ହେଲେ ବି ଆସ ବୋଲିକିରି କହିଲାକୁ ଆମେ ଆଇଲୁ ଗାଁର। ଆଉ ମୋର ସହଯୋଗୀ ଭାଇମାନଙ୍କୁ ବି କେତେ ଜଣକୁ କହିଲି ଏମିତି ଏମିତି ଆମ ଝିଅ ଦୁଶୁ ନାହିଁ, ସ୍କୁଲରେ ଥିଲା, ଯିବା ଟିକେ ବୋଲାକୁ ଆଇଲୁ। ଆଇଲା ବେଳକୁ ଆମକୁ କହିଲେ ମ୍ୟାଡ଼ାମ୍ ମାନେ ନାଇଁ ତମର ଝିଅ ଦିଶିଗଲା। କେଉଁଠି ଅଛି? ନାଇଁ ଛାତ ଉପରେ ଅଛି, ନାଇଁ ଏଇଠି ଅଛି। ଏମିତି ଗୋଟେ 2ଟା 3ଟା ଜାଗାରେ ବୁଲେଇଲେ। ବୁଲାଇଲା ପରେ ସେମାନେ ବି ଆମକୁ ଡାଇରେକ୍ଟଲି ଭିତରକୁ ନେଲେ ନାହିଁ, ଝିଅର ମାଆକୁ ନେଇକି ଗଲେ। ଗୋଟେ ସେଠି ରୁମ୍ ଗୋଟେ ଅଛି, ସେ ରୁମ୍ରେ ନାଇଁ ସେ ଡେଲିଭରି ହେଇଯାଇଛି ବୋଲିକିରି ଖାଲି ଦେଖାଇଲେ। ଦେଖାଇଲା ପରେ ମୋର ମାଇକିଣା ଆସିକିରି କହିଲା ନାଇଁ ଝିଅ ଡେଲିଭରି ହେଇଯାଇଛି। ହେଲେ ଡେଲିଭରି କେମିତି ହେଲା ଆମେ ତ କିଛି ଜାଣିନୁ କି ଘରେ ଆସିକରି ରହୁନି। ଆମେ ତ ଝିଅକୁ ଡାକବାକୁ ଆଇଲେ ବୋଲେ କେତେ ଆପ୍ଲିକେସନ୍ ଲେଖାଇ କରି ଆର ସାଇନ୍ ତାର ସାଇନ୍ ହେଲା ପରେ ଯାଇକରି ଝିଅକୁ ଆମକୁ ହ୍ୟାଣ୍ଡଓଭର କରୁଥିଲେ। ଆହୁରି ଝିଅକୁ ଯିଏ ଡାକବାକୁ ଆଇବେ ତାର ଫଟୋ ବି କାଢ଼ିକିରି ଏକା ଝିଅକୁ ପଠଉଥିଲେ। ହେଲେ ଆଜି ହଠାତ୍ ଏମିତି ଖବର କେମିତି କହିଲେ ବୋଲିକିରି ଆମେ ଏତିକି କହିଲୁ। ଦାୟୀ ତ ଆମେ କାହାକୁ ଏବେ ସନ୍ଦେହ କରିନୁ। ସ୍କୁଲର ମ୍ୟାଡ଼ାମ୍ ମାନଙ୍କୁ ଏକା ଆମେ ଦାୟୀ କରୁଛୁ, ସାର୍ ମାନଙ୍କୁ ଏକା ଦାୟୀ କରୁଛୁ, ଆମେ କାହାକୁ ଦାୟୀ କରିନୁ। ଯେତେବେଳେ ସେ ଯେଉଁ ଆସାମୀଟା ଯେତେ ଶୀଘ୍ର ପ୍ରଶାସନ ଖୋଜିକିରି ବାହାର କରିବେ, ସେତେବେଳେ ଆମେ ଜାଣିପାରିବୁ ଯେ ନାଇଁ ଏ ଲୋକ ପାଇଁ ଏମିତି ହେଇଛି ବୋଲି କହିପାରିବୁ। ଏବେ ଆଜି ମୋ ଝିଅ ସିନା ଗୋଟେ ଝିଅ ଏମିତି ହେଲା, କାଲିକୁ ଆଉ ଗୋଟେ 2ଟା ଝିଅ ସେମିତି ହେବେ ନାହିଁ ବୋଲିକିରି କ'ଣ ଗ୍ୟାରେଣ୍ଟି ଅଛି କି? ଏବେ ସ୍କୁଲରେ ଗୋଟେ ଗାଉସାଲି ସ୍କୁଲରେ ଯଦି ଲେଡ଼ିସ୍ ରହୁଛନ୍ତି, ସେଠି ଲେଡ଼ିସ୍କୁ ଗାଇଡ଼ କରିବା ପାଇଁ ମ୍ୟାଡ଼ାମ୍ ମାନେ ରହୁଛନ୍ତି। ହେଲେ ସେମାନଙ୍କୁ ଯଦି ସେଠି ଗାଇଡ଼ କରବାର ନାହିଁ ବୋଲେ ସରକାରକୁ ଲେଖିକିରି ଦେଇ ଦିଅନ୍ତୁ, ତାଙ୍କର ଚାକିରି ଛାଡ଼ି ଦିଅନ୍ତୁ। ଯଦି ସତରେ ସରକାର ଯଦି ହେଇଥିବ ସ୍କୁଲରେ ଏମିତି ଘଟଣା ହେଇଛି ବୋଲେ ମୁଁ ସେମାନେ ଜାଣିଛନ୍ତି, ଜାଣିବେ ଯଦି ବୋଲେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଦଶମ ଶ୍ରେଣୀର ଛାତ୍ରୀ ସକାଳେ ପରୀକ୍ଷା ଦେଇ ସ୍କୁଲ ହଷ୍ଟେଲକୁ ଫେରିଥିଲେ। ହେଲେ ସନ୍ଧ୍ୟା ସମୟରେ ସ୍କୁଲ ହଷ୍ଟେଲରୁ ଝିଅଙ୍କ ବାପାଙ୍କୁ ଫୋନ୍ ଯାଇଥିଲା ଯେ ଝିଅ ଆଉ ହଷ୍ଟେଲରେ ନାହିଁ ବୋଲି। ଯାହାଫଳରେ ସଙ୍ଗେ ସଙ୍ଗେ ସ୍କୁଲରେ ଯାଇ ପହଞ୍ଚିଥିଲେ ବାପା ଓ ମା। ପରେ ସ୍କୁଲ ହଷ୍ଟେଲ ପାଖରେ ଝିଅ ଜଣକ ଏକ ସନ୍ତାନ ଜନ୍ମ ଦେଇଥିବା ଜାଣିବାକୁ ପାଇଥିଲେ। ହେଲେ ସ୍କୁଲ ଚାରିକାନ୍ଥ ଭିତରେ ଏତେ ବଡ଼ ଘଟଣା କେମିତି ଘଟିଲା ତାହାକୁ ନେଇ ଏବେ ଚିନ୍ତାରେ ବାପା ଓ ମା ରହିଛନ୍ତି। ସେବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ବାପା ଓ ମା। ଚିତ୍ରକୋଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ହସ୍ପିଟାଲକୁ ଆଣି ଅଧିକ ଚିକିତ୍ସା ଯୋଗାଇ ଦେବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ପ୍ରଧାନ ଶିକ୍ଷକ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ୱାର୍ଡେନ୍ ଏବଂ ଏଏନ୍ଏମ୍କୁ କାର୍ଯ୍ୟରେ ଅବହେଳା ପାଇଁ ଦାୟୀ କରିଛନ୍ତି। ମୁଁ ଶ୍ରୀ ଅଜିତ କୁମାର ମାଡକାମୀ, ପ୍ରଧାନ ଶିକ୍ଷକ, ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ଚିତ୍ରକୋଣ୍ଡା। ଗତକାଲି ମୋ ବିଦ୍ୟାଳୟର ଛାତ୍ରୀନିବାସ ପରିସରରେ ଯେଉଁ ଘଟଣା ଘଟିଛି ତା ସମ୍ବନ୍ଧରେ ମୁଁ ଏତିକି କହିବି ଯେ ପିଲାଟି ଦଶମ ଶ୍ରେଣୀ ପଢୁଥିଲା ଏବଂ ଚଳିତ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ପରୀକ୍ଷାରେ ସେ ଶୁକ୍ରବାର ଏବଂ ଗତକାଲି ମଧ୍ୟ ପରୀକ୍ଷା ଦେଇଛି। ତତ୍ପରେ ସେ ଆସିଛି ରୁମକୁ। ରୁମରେ ଆସିବା ପରେ 3ଟା ବେଳକୁ ତା ବାପା ସହିତ ମଧ୍ୟ ସେ ଭେଟିଛି। ତତ୍ପରେ ସନ୍ଧ୍ୟା ବେଳକୁ ଯେତେବେଳେ ପ୍ରେୟାର କ୍ଲାସ ହୁଏ ସେତେବେଳେ ସେ ନିଖୋଜ ବୋଲି ମୋତେ ମେଟ୍ରନ୍ ଜଣାଇଲେ। ମୁଁ ତାପରେ ଯାଇ ପରିସ୍ଥିତି ଦେଖିଲି, ଯାହା ସେ ପ୍ରେୟାର କ୍ଲାସରେ ବସିବା ପରେ ସେ କେଉଁ ଆଡ଼କୁ ଚାଲି ଯାଇଛି। ପିଲାମାନଙ୍କୁ କହିଲି ଟିକେ ଖୋଜରେ ଝିଅମାନେ, କୋଉଠି ସେ ଥିବ, କୋଉ ରୁମରେ ଥିବ କି କଣ। ତାପରେ ଶିଷ୍ୟ ମାନେ ଏବଂ ମେଟ୍ରନ ମାନେ ମିଳିତ ଭାବରେ ଦେଖିଲେ ଯେ ସବୁ ରୁମ ଯାକ ଖୋଜି ଦେଖିଲେ, କେଉଁଠି ପାଇଲେ ନାହିଁ। ତତ୍ପରେ ମୁଁ ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଫୋନ ମାଧ୍ୟମରେ ଜଣାଇଲି ଯେ ଆମର ଗୋଟିଏ ଛାତ୍ରୀ ନିଖୋଜ ଅଛି। ଶେଷରେ ସେ ଥାନାରୁ ଯୋଉ ଆସିଥିଲେ କର୍ମଚାରୀ, ସେମାନଙ୍କ ମିଳିତ ଉଦ୍ୟମରେ ଆମେ ଛାତ୍ରୀ ନିବାସର ଉପର ମହଲାରେ ଛାତ ଉପରେ ସେ ଗୋଟେ ଟାଙ୍କିର ସାଇଡରେ ଗୋଟେ ପ୍ରସବ କରିଛି। ପ୍ରସବ ଅବସ୍ଥାରେ ତାକୁ ପାଇଲୁ। ତାକୁ ତୁରନ୍ତ ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତରିତ କରାଗଲା ଆଉ ସେଠାରେ ତାର ଆଶୁ ଚିକିତ୍ସା ନିମନ୍ତେ ପଦକ୍ଷେପ ନିଆଗଲା। ମୁଁ ତ ଏଥିରେ କହିବି ଯେ ପ୍ରକୃତରେ ଛାତ୍ରୀ ନିବାସରେ ପୁରୁଷ ଲୋକଙ୍କୁ ପ୍ରବେଶ ନିଷେଧ ଥାଏ। ସେହି ସ୍ଥଳରେ ମୁଁ ପ୍ରଧାନ ଶିକ୍ଷକ ଭାବରେ ମାସକୁ ଥରେ, ଅଧିକରୁ ଅଧିକ ଦୁଇଥର ମୁଁ ଭିଜିଟରେ ଯାଏ। ତାହା ବି ମେଟ୍ରନ୍ ଏବଂ ଶିଷ୍ୟମାନଙ୍କର ସହାୟତାରେ ମୁଁ ଦେଖି ଆସେ। ଆଉ ଏଥିରେ ମେଟ୍ରନ୍ ଏବଂ ଏଏନ୍ଏମ୍ଙ୍କର ସମ୍ପୂର୍ଣ୍ଣ ଦାୟୀ ମୁଁ କହିବି, କାହିଁକି ନା ସେମାନେ ତାଙ୍କ ସହିତ ପୁରା ଏକମଟେଡ୍ ସବୁବେଳେ ରହନ୍ତି। ତ ସେମାନେ କେମିତି ଜାଣିପାରିଲେନି? ଯଦି ବା ଯଦି ଜାଣିଲେ ମୋତେ ଜଣେଇଥିଲେ ମୁଁ କୌଣସି ପଦକ୍ଷେପ ନେଇପାରିଥାନ୍ତି। ବିଶେଷ ସୂତ୍ରରୁ ଯାହା ମୁଁ ଜାଣିବା ପାଇଁ ପାଇଲି ଯେ ତାର ପୂର୍ବ ସମ୍ପର୍କ ତାର ଗାଁର ଜଣେକ ପ୍ରେମିକା ସହିତ ତାର ସମ୍ପର୍କ ଥିଲା ବୋଲି ମୁଁ ଶୁଣୁଛି।